ବ୍ରହ୍ମପୁର ମଣ୍ଡଳ କାରାଗାରରେ ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ 125ତମ ଜନ୍ମ ଜୟନ୍ତୀ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ପାଳିତ ହୋଇଯାଇଛି। ପରାଧୀନ ଭାରତର ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳି ଗୁମା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଶହୀଦ ଲକ୍ଷ୍ମଣ ନାୟକ। ଗରିବ, କୃଷକ, ମଜୁରିଆ, ଆଦିବାସୀ ଓ ଦଳିତମାନଙ୍କ ଉପରେ ହେଉଥିବା ନିର୍ଯାତନା ଓ ଶୋଷଣ ବିରୋଧରେ ଲଢ଼େଇ କରି ଇଂରେଜ ସରକାରଙ୍କ ମିଛ ଆରୋପରେ ଅଭିଯୁକ୍ତ ହୋଇ ଫାଶୀ ଦଣ୍ଡରେ ସେ ଦଣ୍ଡିତ ହୋଇଥିଲେ। ଏନେଇ ଶୁକ୍ରବାର ପୂର୍ବାହ୍ନରେ ବ୍ରହ୍ମପୁର ମଣ୍ଡଳ କାରାଗାର ଭିତରେ ଥିବା ସ୍ମୃତି ମନ୍ଦିରରେ ଶ୍ରଦ୍ଧାସୁମନ ପୂର୍ବକ ନୂତନ ବସ୍ତ୍ର ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ବାଣିଜ୍ୟ ଓ ପରିବହନ, ଖଣି ଏବଂ ଇସ୍ପାତ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତାଙ୍କ ସହ ଅନ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଏବଂ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ ଉପସ୍ଥିତ ଥିଲେ। ସେହିପରି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡାକ୍ତର ସାରବଣା ବିବେକ ଏମ, ମଣ୍ଡଳ କାରାଗାର ବରିଷ୍ଠ ଅଧୀକ୍ଷକ ଧୀରେନ୍ଦ୍ର ନାଥ ପ୍ରମୁଖ ଯୋଗ ଦେଇଥିଲେ। ଅବିଭକ୍ତ କୋରାପୁଟର ତେନ୍ତୁଳି ଗୁମା ଜନ୍ମିତ ଆଦିବାସୀ ସମ୍ପ୍ରଦାୟରେ ଏବଂ ଭୂମିଆ ସମ୍ପ୍ରଦାୟର ଏକ ଅନ୍ୟତ ଅଖ୍ୟାତ ପଲ୍ଲୀରେ ଜନ୍ମ ହୋଇଥିବା ମାଲକାନଗିରିର ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ପଟ ଶିଷ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କର ଆଜି ଜନ୍ମତିଥି। ତାଙ୍କୁ ଏଠି ଫାଶୀ ହେଇଥିଲା, ଦେଶ ପାଇଁ ପ୍ରାଣତ୍ୟାଗ କରିଥିଲେ। ଆଜି ମଧ୍ୟ ପୁରପଲ୍ଲୀରେ ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟେ ଝୁଲାଇଲେ ବେକ, ଦେଶ ପାଇଁ ରଖିଗଲ ଟେକ, ଏଭଳିଆ ମଧ୍ୟ ଆଜି ମଧ୍ୟ ଗୁଞ୍ଜରିତ ହେଉ ତାଙ୍କ ସମ୍ପର୍କରେ ସେଇ ଗୀତ ଭାବରେ। ଆମେ ଶହୀଦ ଲକ୍ଷ୍ମଣ ନାୟକ ପାଇଁ ଆମେ ବି ନିଜକୁ ଗୌରବାନ୍ୱିତ ମନେ କରୁ ଯେ ଏଇଟା ଗୋଟେ ଆମେ କର୍ମଚାରୀ ବୋଲିକି। ଆଉ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ହେଉଛି 22 November 1899 ମସିହାରେ। ସେଇଦିନ ସିଏ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯୁବକ ବୟସରୁ ହିଁ ଇଂରେଜଙ୍କ ବିରୁଦ୍ଧରେ ସଂଗ୍ରାମ ଚଳାଇଥିଲେ। ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସେ ସଂଗ୍ରାମ କରୁଥିଲେ ଏବଂ ମାଥିଲି ଥାନା ଯେଉଁ ଆକ୍ରମଣ ଘଟଣାରେ ତାଙ୍କୁ ସେଇଠୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା ଏବଂ ସେ ସେଇଠୁ ଆସି ଆମର ଏଇ ବ୍ରହ୍ମପୁର ଜେଲ୍ରେ ଅବସ୍ଥାନ କରିଥିଲେ ଏବଂ 29 March 1943 ମସିହାରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଫାଶୀ ଦଣ୍ଡ ପାଇବା ପୂର୍ବରୁ ସେ ହସି ହସି ଗୋଟେ କଥା କହିଥିଲେ, ଯଦି ସୂର୍ଯ୍ୟ ସତ୍ୟ ଏବଂ ଚନ୍ଦ୍ର ସତ୍ୟ ତାହେଲେ ନିଶ୍ଚିତ ଭାବରେ ଭାରତ ମାତା ଦିନ ସ୍ୱାଧୀନ ହେବ। ଏଇ ଯେଉଁ ପଦକ କଥା କହିଥିଲେ ସେଇଟା ଚାରିଆଡ଼େ ଗୋଟେ ସଂଗ୍ରାମୀମାନଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଇଥିଲା, ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ଉତ୍ସାହ ଜାଗ୍ରତ ହେଇଥିଲା ଏବଂ ଭାରତ ମାତା ସ୍ୱାଧୀନ ହୋଇଥିଲେ। ମୁଁ ବିବିକିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ଜଣେ ଛାତ୍ରୀ। ଶହୀଦ ଲକ୍ଷ୍ମଣ ନାୟକ 1982 ମସିହା ଭାରତ ଛାଡ଼ ଆନ୍ଦୋଳନ ଯୋଗ ଦେଇଥିଲେ ଏବଂ ସେ ଦେଶ ଜାତି ମାଟି ପାଇଁ ନିଜର ପ୍ରାଣବଳୀକୁ ମଧ୍ୟ ଉତ୍ସର୍ଗୀକୃତ କରିଥିଲେ। ତେଣୁକରି ତାଙ୍କର ଏହି ଦିବସଟାକୁ ତାଙ୍କୁ ଆଜି ଆମେ ସମ୍ମାନ ଦେବା ପାଇଁ ଆଜି ଏଇଠି ଆମେ ଉପସ୍ଥିତ ଅଛୁ ସମସ୍ତ ଛାତ୍ରଛାତ୍ରୀଗଣ। ତେଣୁକରି ତାଙ୍କର ଆଜି ଏହି ଦିବସଟାକୁ ଆମେ ତାଙ୍କୁ ସମ୍ମାନ ଜଣାଇ ତାଙ୍କୁ ନିଜ ଜୀବନଟାକୁ ଉତ୍ସର୍ଗୀକୃତ ଯେଉଁ କରିଥିଲେ ତାଙ୍କ ସମ୍ମାନ ଜଣାଇ ଏହି ଦିବସଟିକୁ ପାଳନ କରୁଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ନିଶ୍ଚୟ ଆମ ପାଇଁ ମନେ ପକେଇବାର ଜଣେ ବ୍ୟକ୍ତିତ୍ୱ, କାହିଁକି ନା ଜଣେ ନିରକ୍ଷର ଅଶିକ୍ଷିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମୟରେ 1899 ଜନ୍ମ ହେଇଥିବା ବ୍ୟକ୍ତି ଜଣଙ୍କ ସ୍ୱାଧୀନତା କ'ଣ, ଅଧିକାର କ'ଣ ବିଷୟରେ ଜାଣିପାରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସେ ସମୟରେ ସିଏ ଯେଉଁ ଲଢ଼େଇ କରିଥିଲେ ଏବଂ ନିଜର ପ୍ରାଣବଳୀ ଦେବାକୁ ମଧ୍ୟ ପଛାଇ ନଥିଲେ ଏବଂ ବ୍ରହ୍ମପୁରରେ ତାଙ୍କର ପବିତ୍ର ଆତ୍ମାକୁ ଏଠି ଫାଶୀ ଦିଆଯାଇଥିଲା। ସେଥିପାଇଁ ଆଜି ଆମେ ତାଙ୍କର ଜନ୍ମଦିବସରେ ତାଙ୍କୁ ମନେ ପକେଇକି, କାହିଁକିନା ପିଲାମାନେ ଜାଣିବା ଦରକାର, ଇତିହାସ ଜାଣିବା ଦରକାର, ଲୋକ ଯେଉଁମାନେ ଦେଶ ପାଇଁ ରାଜ୍ୟ ପାଇଁ କାମ କରିଛନ୍ତି ତାଙ୍କୁ ମନେ ପକେଇବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ମନ୍ତ୍ରୀଙ୍କ ସହିତ ସମସ୍ତ ପ୍ରଶାସନ ପରେ ସମସ୍ତ ଅତିଥି ଓ ଜନସାଧାରଣ ମିଶି କାରାଗାର ବାହାରେ ଯେଉଁଠି ଶହୀଦଙ୍କୁ ଫାଶୀ ଦିଆଯାଇଥିଲା ସେଠାରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ।